ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ସମସ୍ତେ ପୁଣି ଥରେ ଭୋଜି କରିକି ଖାଇଲୁ। ଦେଖିବା ଆଜି ଆମେ କ'ଣ କ'ଣ ସବୁ କରୁଛୁ। ଯାମାନେ ଚାଉଳ ନେଇକି ଅରୁଆ ଚାଉଳ ନେଲେଣି ମାପିକିରି, ସମସ୍ତେ ଭୋଜି କରିକି ଖାଇବୁ ବୋଲି ସମସ୍ତେ ଲାଗି ପଡ଼ିଛନ୍ତି କାମରେ। ଆଉ ଯାମାନେ ସବୁ ମୋର ପରିବା କାଟିକି ରଖିଦେଇଛନ୍ତି, ଚାଉଳ ଧୋଇଲେଣି ପକେଇବେ ବୋଲି। ଚାଉଳ ଧୁଆ ହେଲାଣି। ସମସ୍ତେ ଆମେ ମିଶିକିରି ଶାଗ ବାଛିଲୁ। ମାଇଁ ମାନେ ସବୁ ଶାଗ ବାଛୁଛନ୍ତି, ମାଇଁ ଯା ସବୁ ମିଶିକି ଶାଗ ବାଛୁଛନ୍ତି। ପରିବା ବି କାଟିଦେଲେଣି ଯା ମାନେ ସବୁ ମିଶିକି। ମୁଁ ତାପରେ ଚାଉଳ ପକେଇଦେଲିଣି ହାଣ୍ଡିରେ, ପାଣି ତାତିଗଲାଣି, ଚାଉଳ ପକେଇଦେଲି। ବହୁତ ମଜା ଲାଗେ ଏକାଠି ବସିକି ମିଶିକି ଖାଇବାର ମଜା ଯିଏ ଜାଣିଛି ସେ କେବେ ବି ଭୁଲିବନି, ଏକାଠି ଖାଇବା ପାଇଁ ସମସ୍ତଙ୍କ ସହିତ। ଏବେ ସବୁ ସମସ୍ତେ ଆମର ଘରକୁ ଆସିବେ, ମିଶିକି ଆମେ ସମସ୍ତେ ଖାଇବୁ। ଯାମାନେ ଆସିଲେଣି, ମଜା କରିବୁ, ଆମେ ସବୁ ମିଶିକି କରିବୁ। ପିଲାମାନେ ବି, ପିଲାମାନେ ହାଇ କରୁଛନ୍ତି ଆପଣମାନଙ୍କୁ, ହାଏ। ଆମ ଝିଅ ପରିବା ଧୋଇ ଦେଉଛି ତା ମାମା ସହିତ। ତା ମାମା ପରିବା ଧୋଉଛି ବୋଲି ସିଏ ବି ପରିବା ଧୋଇ ଦେଉଛି। କହୁଛି ବହୁତ ଭୋଜି କରିବା ଆଜି, ଭୋଜି ହେଉଛି ବୋଲି ଖୁସି ଅଛି, ପରିବା ଧୋଇ ଦେଉଛି। ଇଆଡ଼େ ଶାଗ ବଛା ଚାଲିଛି। ଶାଗ ବଛା, ବହୁତ ସାରା ଶାଗ ଆସିଛି, କୋଶଳା ଶାଗ, ମୂଳା ଶାଗ, ଆଉ ଆମର କଖାରୁ ପତ୍ର, କଖାରୁ ଶାଗ, ସଜନା ଶାଗ ସବୁ ମିଶେଇକି ଭାଜିବୁ। ଇଆଡ଼େ ଆଉ ଟିକେ ପରିବା ଥିଲା, ମାଇଁ କହିଲେ ମୁଁ କାଟିଦେବି। ଶାଗ ବଛା ବି ସରିଲାଣି। ମାଇଁ କହିଲେ ଶାଗ ଦିଅ ମୁଁ ଧୋଇଦେବି। ତାଙ୍କୁ ଭଲ ଲାଗେନି କିଏ ଶାଗ ଧୋଇଲେ, ତେଣୁକରି କହିଲେ ମୁଁ ଶାଗ ଧୋଇଦେବି। ସିଏ ଶାଗ ଧୋଇକି ରେଡ଼ି କରିଦେଲେଣି। ସାନ ମାଇଁ କହିଲେ ଆଉ ମୁଁ ଶାଗ କାଟିଦେବି। ସିଏ ବଢ଼ିଆ ଶାଗ କାଟନ୍ତି ମାଇଁ ଆମର। ସିଏ ଶାଗ କାଟି ସାରିଲେଣି। ଆଉ ଯାହା ଆମର ଅଦା ଛେଚୁଛି, ଅଦା ଧୋଇକି ପକେଇବ ବୋଲି ଡାଲମାରେ। ଇଆଡ଼େ ଭାତ ଫୁଟିଗଲାଣି, ଭାତ ହେଇଗଲା। ମାଇଁ କହିଲେ ଦିଅ ମୁଁ ଗାଳିଦେବି। ଭାତ ମାଇଁ ଗାଳୁଛନ୍ତି। ଭାତ ଏବେ ରେଡ଼ି ହେଇଗଲାଣି। ବଡ଼ ମାଇଁ କହିଲେ ଦିଅ ମୁଁ ଆଜି ଡାଲମା କରିବି। ବଡ଼ ମାଇଁ ଡାଲମା ପାଣି ବସେଇଲେଣି। ଆମେ ତ ସବୁ ମିଶିକି କରୁ, ମିଶିକି ଖାଉ। ଡାଲମା ପାଣି ବସିଲା, ମୁଁ ପରିବା ପକେଇଦେଲି ଧୋଇକିରି ଯାହା ରଖିଥିଲା ପରିବାକୁ ମୁଁ ପକେଇଦେଲି ଡାଲମାରେ ପାଣି ହାଣ୍ଡିରେ। ବଡ଼ ହାଣ୍ଡି ବସିଛି, ସମସ୍ତେ ମିଶିକି ଖାଇବୁ ବୋଲି। ଡାଲି ଧୁଆ ହେଲାଣି, ବହୁତ ସାରା ଡାଲି, 2.5 କିଲୋ ଡାଲି। ଡାଲି ଧୁଆ ହେଲାଣି। ଡାଲି ଧୁଆଲାଣି। ଆମ ଘରକୁ ବି ବହୁତ ସାରା କୁଣିଆ ବି ଆସିଛନ୍ତି ଘରକୁ, ସମସ୍ତେ ବସିଛନ୍ତି। ଡାଲମାରେ ପକେଇଦେବା ଡାଲି। ପରିବା ଫୁଟିଗଲାଣି, ପାଣି ପୁରା ତାତିକି ପରିବା ଫୁଟି ଯାଇଥିଲା, ତାପରେ ଡାଲି ପକା ହେଲା। ଡାଲି ବହୁତ ସାରା। ଏପଟରେ ଆମର ଘରକୁ ଝିଅ ଆସିଲେଣି, ନଣନ୍ଦ ଆସିଲେଣି, ଆମର ଗେଲି ନଣନ୍ଦ। ଇଆଡ଼େ ଡାଲମା ଫୁଟିଗଲାଣି, ଡାଲମାକୁ ଓହ୍ଲେଇ ଦେବା। ଏବେ ସିଝିଗଲାଣି। ଏବେ ଆମେ ବଘାରିବା ପାଇଁ ପ୍ରସ୍ତୁତି କରିବା। କଡ଼େଇ ବସିଲା, ଘିଅ ପକେଇବା। ଘିଅରେ ଡାଲମା ବଘାରିଲେ ବହୁତ ଟେଷ୍ଟି ଲାଗେ। ଘିଅରେ ଆମେ ଡାଲମା ବଘାରିବୁ ଏଇନା। ଇଆଡ଼େ କୁଣିଆ ସବୁ ଆସିଲେଣି ହେରି। ଘିଅ, ଲଙ୍କା, ଫୁଟଣ ପକେଇକି ବଘରା ହେଲା ଡାଲି, ଡାଲମା ବଘରା ହବ। ଏପଟେ ସବୁ ଯା ମାନେ ବସିକି ମିଶିକି ମଜା କରୁଛନ୍ତି। ହାଏ, ଏଡ଼େ ହେଇଗଲାଣି, ଫୁଟଣ ପୁରା ରେଡ଼ି ହେଇଗଲାଣି, ଡାଲମାରେ ପକେଇଦବା। ହେଇଗଲା, ଡାଲମା ବି ପ୍ରସ୍ତୁତ। ଏବେ ଏପଟେ ଆମର ଗେଲି ନଣନ୍ଦ ସମସ୍ତଙ୍କ ପାଇଁ ଲୁଗା ଆଉ ଚୁଡ଼ି ଆଣିଥିଲେ। କାର୍ତ୍ତିକ ମାସ ଯେହେତୁ, ସମସ୍ତଙ୍କ ପାଇଁ ଲୁଗା ଆଣିଥିଲେ, ସମସ୍ତଙ୍କୁ ଲୁଗା ଦେଲେ। ଆଉ ଏପଟରେ ଅଳତା ଲଗା ଚାଲିଛି। ମୋ ପାଇଁ ବି ଚୁଡ଼ି ଆଣିଥିଲେ, ଲୁଗା ଆଣିଥିଲେ, ମୁଁ ବି ବହୁତ ଖୁସି ଅଛି ଦେଖିକି। ଆଉ ଯାଆ ମାନେ ସବୁ ଆମେ ମସ୍ତି କରୁଛୁ ବସିକିରି। ଏପଟେ ଅଳତା ଲଗା ବି ଚାଲିଛି। ଡାଲମା ପୁରା ରେଡ଼ି। ମାଇଁ କହିଲେ, ବଡ଼ ମାଇଁ କହିଲେ, ଦିଅ ମୁଁ ଶାଗ ବାଛିଦେବି, ଭାଜିଦେବି। ବଡ଼ ମାଇଁ ଆମର ଶାଗ ଭାଜିଲେ, ମିଶେଇକି ସବୁ ପ୍ରକାରର ଶାଗ ମିଶେଇକି ଭାଜିଲେ। ମାଇଁ ଆମର ବହୁତ ଭଲ ଶାଗ ଭାଜନ୍ତି, ପୁରା ଝଣଝଣ କରିକି ଭାଜିଛନ୍ତି, ଗୋଟି ଗୋଟି ହେଇଛି ଶାଗ। ଏପଟେ ଯା କାକୁଡ଼ି କାଟିଲାଣି, ଟମାଟୋ, ଲେମ୍ବୁ, କଞ୍ଚାଲଙ୍କା, ଆଳୁ, କାକୁଡ଼ି ସବୁ ପଡ଼ିକିରି ଚକଟା ହେବ। ମୁଁ ଏପଟେ ପାମ୍ପଡ଼ ଛାଣିଦେଲି ସବୁ, ବହୁତ ସାରା ପାମ୍ପଡ଼ ବି ଛଣା ହେଲା। ଏତେ ଲୋକ ଖାଇବେ ନା, ସମସ୍ତଙ୍କ ପାଇଁ ପାମ୍ପଡ଼ ଛଣା ହେଲା। ଏପଟେ ସମସ୍ତେ ଭୋକ ବି ହେଲାଣି ସବୁ ପିଲାମାନଙ୍କୁ। ମାଇଁ ଆମର ବହୁତ ଖୁସି ଅଛନ୍ତି, ଘର ଗହଳି ଅଛି ନା, ସମସ୍ତେ ଖୁସି ଅଛନ୍ତି। ନଣନ୍ଦ କହିଲେ, ଦିଅ ମୁଁ ଆଳୁ ଚକଟି ଦେବି। ଚୁଲି ବି ଲିଭି ଯାଇଥିଲା, ମୁଁ ଆଉ ଟିକେ ଜାଳି ଦେଇକି ପାମ୍ପଡ଼ ଛାଣିବାରେ ଲାଗିଗଲି। ଏପଟେ ମାଇଁ ଯେତେ ଯିଏ ସବୁ ଆସିଲେ ଘରକୁ ପୁରୁଷ ଲୋକ, ସେମାନଙ୍କୁ ସବୁ ବାଢ଼ିକି ଦେଉଛନ୍ତି। ଆମେ ସବୁ ମିଶିକି ଖାଇବୁ, ଘରେ ଦେଇ ଦେଉଛନ୍ତି ବାଢ଼ିକି। ଏବେ ଆମେ ଖାଇବାକୁ ବସିଲୁଣି। ଭାତ, ଡାଲମା, ଆଳୁ ଚକଟା, ଶାଗ ଭଜା, ପାମ୍ପଡ଼ ସମସ୍ତେ ମିଶିକି ଖାଇଲୁ, ସବୁ ମିଶିକି ଖାଇଲୁ। ଦେଖନ୍ତୁ, ସମସ୍ତେ ଖାଉଛନ୍ତି ଖୁସିରେ, ପିଲାମାନେ ବି ବହୁତ ସାରା। ଘରକୁ ମାଉସୀ ହେରିକା ସବୁ ବୁଲିବାକୁ ଆସିଥିଲେ, ସେମାନେ ବି ବସିକି ମିଶିକି ଖାଇଲେ। ଆମେ ସବୁ ଏକାଠି ଖାଉ, ବହୁତ ମଜା କରୁ। ଆମର ଆମକୁ ଯାହା ଦରକାର ହେଲା, ପଛରେ ପୁଣି ନଣନ୍ଦ ଦେଲେ ବାଡ଼ିକି। ଏବେ ଆମେ ହାଣ୍ଡିରୁ ଖାଲି କରିକି ବାସନ ସବୁ ମାଜିବାରେ ଲାଗିଗଲୁ। ବାସନ ସବୁ ଯାହା ବସିକି ମାଜିଲେ, ଆମେ ସବୁ ମିଶିକି ମାଜିଲୁ। ଯାହା ମାଜିଦେଲା, ଆଉ ଜଣେ ଧୋଇଦେଲେ, ଆଉ ଆମେ ସବୁ ଧୁଆଧୁଇ କରିଦେଲୁ। ବାସନ ମଜା ସରିଲା। ଆହୁରି ବହୁତ ସାରା କଳା ବାସନ ଥିଲା। ମାଇଁ କହିଲେ, ଦିଅ, ତମର ବଳ ପାଇବନି, ମାଜି ପାରିବନି। ମାଇଁ ଶାଶୁ ସେଠୁ ମାଜିଲେ। ବାସନ ମଜା ସରିଗଲା। ଏବେ ସବୁ ଗପସପ କରୁଥିଲୁ। ପିଲାମାନେ କହିଲେ, ଚାଲ ଶୋଇବା, ଆଉ ସେ ରହିପାରିଲେନି। ପିଲାମାନେ ମାଆମାନଙ୍କୁ ଭିଡ଼ିଲେଣି। ଦୟାକରି ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଥାଏ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ।